ଏହି ଭିडिଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋ ନମସ୍କାର। ଚାଲନ୍ତୁ ଆଜିର ବାକ୍ୟ ଅଧ୍ୟୟନ ଆଡ଼କୁ ଆମମାନେ ଯିବା। ଆଜିର ବାକ୍ୟଟି ହେଲା, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ମୂର୍ତ୍ତି ପୂଜା କରୁଛନ୍ତି। କିପରି ସେ ବିଷୟ ପ୍ରତି ଆମମାନେ ଟିକେ ଆଲୋଚନା କରିବା। ପ୍ରଥମେ ଆମେମାନେ ଗୋଟିଏ ବିଷୟ ଲକ୍ଷ୍ୟ କରିବା ଯେ ପ୍ରଭୁ ଯାତ୍ରା ପୁସ୍ତକରେ କ'ଣ କହିଛନ୍ତି, ଯାହାକି 20:4-5 ଲେଖାଯାଇଅଛି। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନିଚସ୍ଥ ପୃଥିବୀରେ, କି ପୃଥିବୀର ନିଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ, କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳ ଦାତା। ଏହି ବାକ୍ୟଟି ପାଠ କଲା ପରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ ଯେ ସଦାପ୍ରଭୁ ମଶାଙ୍କ ଦ୍ୱାରା କଥା କହୁଅଛନ୍ତି, ଯାହାକି ମିଶର ଦେଶରୁ ବାହାରିଥିବା ଲୋକମାନଙ୍କୁ ସେ କହୁଅଛନ୍ତି କି ଆମ୍ଭ ସାକ୍ଷାତରେ କୌଣସି ଦେବତା ହେବ ନାହିଁ ବୋଲି ଈଶ୍ୱର ଏଠାରେ କହୁଅଛନ୍ତି। ଏବଂ ତୁମେମାନେ ଆପଣା ନିମନ୍ତେ ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ ବୋଲି ସେ କହୁଅଛନ୍ତି। ଏଠାରେ ଲକ୍ଷ୍ୟ କରନ୍ତୁ, ଆପଣମାନେ ଖୋଦିତ ପ୍ରତିମା ମଧ୍ୟ ନିର୍ମାଣ କରିବ ନାହିଁ। ସ୍ୱର୍ଗରେ, କି ନିଚସ୍ଥ ପୃଥିବୀରେ, କି ପୃଥିବୀର ନିଚସ୍ଥ ଜଳରେ ଥିବା କୌଣସି ବସ୍ତୁର ମଧ୍ୟ ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ ବୋଲି ଈଶ୍ୱର ସେମାନଙ୍କୁ ଆଜ୍ଞା ଦେଉଅଛନ୍ତି। ତେବେ ଆମମାନେ ବୁଝିପାରିଲୁ ଯେ ଏଠାରେ ଗୋଟିଏ ବିଷୟ ଆପଣମାନେ ଲକ୍ଷ୍ୟ କରନ୍ତୁ, କୌଣସି ଖୋଦିତ ଜିନିଷକୁ ମଧ୍ୟ ଆମେ ପୂଜା କରିପାରିବା ନାହିଁ। ତେବେ ଆହୁରି ଏକ ବିଷୟଟି ଆମମାନେ ପାଠ କରିବା। ଲେବୀୟ 26:1 ଲେଖାଯାଇଅଛି, ତୁମ୍ଭେମାନେ ଆପଣମାନଙ୍କ ନିମନ୍ତେ ଦେବମୂର୍ତ୍ତି ନିର୍ମାଣ କରିବ ନାହିଁ, କିଅବା ଆପଣମାନଙ୍କ ନିମନ୍ତେ ଖୋଦିତ ପ୍ରତିମା କି ସ୍ତମ୍ଭ ସ୍ଥାପନ କରିବ ନାହିଁ, ଓ ତାହା ନିକଟରେ ପ୍ରଣାମ କରିବା ନିମନ୍ତେ ତୁମମାନଙ୍କ ଦେଶରେ କୌଣସି ଖୋଦିତ ପ୍ରସ୍ତର ରଖିବ ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତେବେ ଏହି ବାକ୍ୟଟି ପାଠ କଲା ପରେ ଆପଣମାନେ ବୁଝିପାରୁଥିବେ ଯେ ଈଶ୍ୱର ଏଠାରେ ମଧ୍ୟ କହୁଅଛନ୍ତି ଯେ ତୁମ୍ଭେମାନେ ଖୋଦିତ ପ୍ରତିମା କି ସ୍ତମ୍ଭ କି କୌଣସି ଖୋଦିତ ପ୍ରସ୍ତର ସ୍ଥାପନ କରିବ ନାହିଁ ବୋଲି ଏଠାରେ ଈଶ୍ୱର କହୁଅଛନ୍ତି। ସ୍ତମ୍ଭ, ପ୍ରସ୍ତର ବା ଖୋଦିତ ଯେକୌଣସି ପ୍ରତିମା ତୁମମାନେ ସ୍ଥାପନ କରିବ ନାହିଁ ବୋଲି ପ୍ରଭୁ ଏଠାରେ କହୁଅଛନ୍ତି। ତେବେ ଆମେମାନେ ଆହୁରି ଏକ ବିଷୟ ପ୍ରତି ଆମମାନେ ଲକ୍ଷ୍ୟ କରିବା। ଯିରିମିୟ 10:2-5 ପର୍ଯ୍ୟନ୍ତ ଆମମାନେ ଟିକେ ପାଠ କରିବା। ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ, ଆକାଶର ଓ ନାନା ଚିହ୍ନରେ ଭୀତ ହୁଅ ନାହିଁ, କାରଣ ଅନ୍ୟ ଦେଶୀୟମାନେ ତହିଁରେ ଭୀତ ହୁଅନ୍ତି। ଅନ୍ୟ ଦେଶୀୟମାନଙ୍କର ବିଧି ସକଳ ଅସାର, ଯେହେତୁ ବନରୁ ଜଣେ ବୃକ୍ଷ ଛେଦନ କରେ, ତାହା ଅସ୍ତ୍ର ଦ୍ୱାରା କାରିଗରର ହସ୍ତକୃତ କର୍ମ। ସେମାନେ ରୂପା ଓ ସୁନାରେ ତାହା ମଣ୍ଡନ କରନ୍ତି, ପୁଣି ତାହା ଯେପରି ଟଳମଳ ନହିବ ଏଥିପାଇଁ ହାତୁଡ଼ି ଦ୍ୱାରା କଣ୍ଟା ମାରି ତାହା ଦୃଢ଼ କରନ୍ତି। ସେସବୁ ତାଳଗଛ ତୁଲ୍ୟ, କୁନ୍ଦା କର୍ମ ଓ କଥା କହନ୍ତି ନାହିଁ, ସେମାନେ ଚାଲିପାରନ୍ତି ନାହିଁ, ଏଥିପାଇଁ ସେମାନଙ୍କୁ ବୋହିବାକୁ ହୁଏ। ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, କାରଣ ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ, କିଅବା ମଙ୍ଗଳ କରିବାକୁ ହିଁ ସେମାନଙ୍କର ସାଧ୍ୟ ନାହିଁ। ତେବେ ଏହି ସମସ୍ତ ବାକ୍ୟଟି ପାଠ କଲା ପରେ ଆମମାନେ ବୁଝିପାରିଲୁ ଯେ ଏହାର ପ୍ରକୃତ ଅର୍ଥ ହେଲା, ଖୋଦିତ ସ୍ତମ୍ଭ, ପ୍ରସ୍ତର, ଆକାଶର ଚିହ୍ନ, ବୃକ୍ଷରେ ତିଆରି ଜିନିଷ, ରୂପା ସୁନା କୌଣସି ବସ୍ତୁ ତିଆରି କରିବା ଉଚିତ ନୁହେଁ, ବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ଆମମାନେ ନିର୍ମାଣ କରି ତାହାକୁ ପୂଜା କରିବାର ଉଚିତ ନୁହେଁ। ତେବେ ଏହି ସମସ୍ତ ବିଷୟ ପାଠ କଲା ପରେ ଆପଣମାନଙ୍କୁ ମୁଁ ଗୋଟିଏ ନିଗୁଡ଼ କଥା କହିବା ପାଇଁ ଚାହେଁ, ଯାହାକି ଆପଣମାନେ ହୁଏତ ଜାଣିଥିବେ, କିଅବା ଆପଣ ଜାଣି ଶୁଣି ମଧ୍ୟ ସେହି କାର୍ଯ୍ୟ କରୁଥିବେ।
ଏବଂ ଆପଣଙ୍କ ପାଇଁ ତାହା ସାଧାରଣ ଥାଇପାରେ ବା ଆପଣ ତାହା କଲେ ମଧ୍ୟ କିଛି ହୁଏନି, ଏହା ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁଛୁ ବୋଲି ଆପଣମାନେ ବିବେଚନା କରିଥାଇପାରନ୍ତି। କିନ୍ତୁ ପ୍ରକୃତରେ ସେହି କାର୍ଯ୍ୟଟି କରିବା ଦ୍ୱାରା ମଧ୍ୟ ଆପଣ ମୂର୍ତ୍ତି ପୂଜାଟି କରୁଅଛନ୍ତି। ସପୋଜ୍ ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ସ୍ୱରୂପ କହିବି, କେହି ଯଦି ଆପଣଙ୍କ ବାପାଙ୍କୁ ଛୁରୀ ସାହାଯ୍ୟରେ ହତ୍ୟା କରିଥାଏ, ତାହେଲେ ଆପଣ ସେଇ ଛୁରୀକୁ ନିଜ ଘରେ ଆଣି ସଜେଇକି ରଖନ୍ତି ବା ନିଜ ଗଳାରେ ତାକୁ ତିଆରି କରି ଓଳାଇ ବୁଲନ୍ତି। ଏମିତି କରନ୍ତି କି? ହୁଏନି ନା? ତ ଠିକ୍ ସେମିତି ଆପଣମାନେ ଯଦି ସେଇ ଛୁରୀକୁ ଦେଖିଲେ ଆପଣମାନେ ଘୃଣା କରିବା କଥା, କାରଣ ସେଇ ଛୁରୀରେ ଆପଣଙ୍କର ବାପାଙ୍କର ହତ୍ୟା ହୋଇଛି। ସେଥିପାଇଁ ମୁଁ ଏଇ ଟପିକ୍ଟି କହିବା କାରଣଟି ହେଲା, ଲୋକମାନେ କ୍ରୁଶକୁ ମଣ୍ଡଳୀରେ ସଜେଇକି ରଖନ୍ତି, ଘରେ ଆଣି ତାକୁ ସଜେଇକି ରଖନ୍ତି, କ୍ୟାଲେଣ୍ଡର ଗୁଡ଼ିକରେ ସେଇଗୁଡ଼ିକ ଛାପି ହେଇଥାଏ, ସେହିସବୁ ମଧ୍ୟ ଘରେ ଆଣି ସଜେଇକି ରଖିଥାନ୍ତି। ତେବେ ଚିନ୍ତା କରନ୍ତୁ, ଯେଉଁ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହତ ହୋଇଅଛନ୍ତି, ସେହି କ୍ରୁଶଟିକୁ ଆପଣ ନିଜ ଘରେ ସଜେଇକି ରଖୁଛନ୍ତି। ଚର୍ଚ୍ଚ ବା ମଣ୍ଡଳୀ ଗୃହ ଗୁଡ଼ିକରେ ମଧ୍ୟ ତାକୁ ସଜେଇକି ରଖାଯାଇଥାଏ। କାହିଁକି? ତେବେ ଦେଖନ୍ତୁ, ଆମ ଦେଶରେ ଜଣେ ଲୋକ ଯଦି କୌଣସି ଅପରାଧ କରିଥାଏ, ତାହେଲେ ତାକୁ ଫାଶୀ ଦଣ୍ଡ ଦିଆଯାଇଥାଏ। ତାହେଲେ ଆପଣମାନେ ଏବଂ ମୁଁ ସେଇ ଫାଶୀ ଦଉଡ଼ିଟିକୁ ଘରେ ଆଣି ସଜେଇ ରଖିବା କଥା କି? ଠିକ୍ ସେମିତି ସେହି ସମୟରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କରାଯାଉଥିଲା, ସେହି ସମୟରେ ସେଇ ନିୟମ ଥିଲା। କାରଣ ସେ ଦେଶରେ ଯିଏ ଅପରାଧ କରେ ତାକୁ କ୍ରୁଶରେ ଟାଙ୍ଗି ଦିଆଯାଉଥିଲା। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ନୁହେଁ, କାରଣ ସେହି ସମୟରେ ଯିଏ ବି ଅପରାଧ କରୁଥିଲେ, ସେହି ଦେଶର ନିୟମ ଅନୁଯାୟୀ ସେହି କ୍ରୁଶରେ ସେମାନଙ୍କୁ ଟାଙ୍ଗିକି ମାରି ଦିଆଯାଉଥିଲା। ତେବେ ଆମ୍ଭେମାନେ ସେହି କ୍ରୁଶକୁ ଆଣି ଆମ ଘରେ ଚର୍ଚ୍ଚରେ ସଜେଇବା ଠିକ୍ କଥା କି? ସେହି ଦେଶର କ୍ରୁଶକୁ ଯଦି ଆମମାନେ ସଜେଇକି ସାଇତିକି ରଖୁଛୁ, ଏହା ଏକ ଭୁଲ ଧାରଣା ଅଟେ। କାରଣ କୌଣସି ଲୋକ ଯଦି ମୃତ୍ୟୁବରଣ କରେ ଆମ ଦେଶରେ, ତାହେଲେ ସେହି ଫାଶୀ ଦଉଡ଼ିଟିକୁ କେହି ସଜେଇକି ରଖିନଥାଏ। ତେବେ ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କ୍ରୁଶରେ ହତ ହୋଇଥିଲେ, କିନ୍ତୁ ସେହି ଦେଶର ନିୟମ ଅନୁଯାୟୀ କ୍ରୁଶରେ ତାଙ୍କୁ ଟାଙ୍ଗି ଦିଆଯାଇଥିଲା। ତେବେ ଆହୁରି ଏକ ବିଷୟ ମଧ୍ୟ ଅଛି। ସେଇ କ୍ରୁଶଟିକୁ ଆପଣମାନେ କେଉଁ କାଠରେ, ସିମେଣ୍ଟରେ ବା ଯେକୌଣସି ଧାତୁରେ ମଧ୍ୟ ନିର୍ମାଣ କରନ୍ତୁ ଏବଂ ତା ଘରେ ଆଣି ରଖନ୍ତୁ ବା ଚର୍ଚ୍ଚରେ ରଖନ୍ତୁ, ତାହେଲେ ଆପଣ ତା ନିଶ୍ଚୟ ଏକ ପ୍ରତିମା ନିର୍ମାଣ କରୁଅଛନ୍ତି ଏବଂ ସେହି କ୍ରୁଶ ନିକଟରେ ଆପଣମାନେ ମୁଣ୍ଡିଆ ମାରୁଛନ୍ତି। ଏହା ଏକ ମୂର୍ତ୍ତି ପୂଜା ହିଁ ବୁଝାଇଥାଏ। ତେବେ ଏହା ତ ଥିଲା କ୍ରୁଶ ବିଷୟରେ, ଏବଂ ଆପଣମାନେ ଆହୁରି ଏକ ବିଷୟ ମଧ୍ୟ ଭୁଲ କରୁଅଛନ୍ତି, ଯାହାକି ଆନୁମାନିକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଛବିଟିକୁ ଲୋକମାନେ ତିଆରି କରି ବଜାରରେ ବିକ୍ରି କରନ୍ତି। ସେଇ ଫଟୋଟିକୁ ମଧ୍ୟ ଆପଣ ଗୁରୁତ୍ୱ ଦିଅନ୍ତି ଏବଂ ସେଇ ଫଟୋକୁ ମଧ୍ୟ ଆପଣ ଏହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ମାନି ଆପଣ ତାଙ୍କୁ ପୂଜା କରନ୍ତି। ଏହା ମଧ୍ୟ ଏକ ଭୁଲ ଧାରଣା ଅଟେ। ତେବେ ଏହି ମୂର୍ତ୍ତି ବିଷୟକୁ ନେଇ ବାଇବଲରେ ଆହୁରି ଏକ ସ୍ଥାନରେ ଲେଖାଯାଇଅଛି, ଯାହାକି ଗଣନା ପୁସ୍ତକ 21ର 6ରୁ 9 ପର୍ଯ୍ୟନ୍ତ ଆମେ ଟିକେ ପାଠ କରିବା। ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ ସେମାନେ ଲୋକମାନଙ୍କୁ ଦଂଶନ କଲେ। ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ। ଏ ନିମନ୍ତେ ଲୋକମାନେ ମୂଷାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ, କାରଣ ଆମ୍ଭେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତୁମ୍ଭ ବିରୁଦ୍ଧରେ କଥା କହିଅଛୁ। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମମାନଙ୍କ ନିକଟରୁ ଏଇ ସର୍ପମାନଙ୍କୁ ଦୂର କରିବେ। ତେଣୁ ମୂଷା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ତେବେ ସଦାପ୍ରଭୁ ମୂଷାଙ୍କୁ କହିଲେ, ତୁମ୍ଭେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ। ତହିଁରେ ସର୍ପଦ୍ରଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ। ତହୁ ମୂଷା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ ସେ ଯେପରି ପିତ୍ତଳ ସର୍ପ ପ୍ରତି ଦୃଷ୍ଟି କରନ୍ତେ ବଞ୍ଚିଲା। ତେବେ এই ବାକ୍ୟଟି ପାଠ କଲା ପରେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଥାଇପାରେ। କାରଣ ଦେଖନ୍ତୁ, ଯେତେବେଳେ ସର୍ପର ଆଘାତରେ ଲୋକମାନେ ମରିବାକୁ ବସିଥିଲେ,
से समय सदाप्रभु मशाଙ୍କୁ କହିଲେ ଯେ ତୁମେ ଗୋଟେ ପିତ୍ତଳର ସର୍ପ ତିଆରି କର ଏବଂ ଯାହାକୁ ସର୍ପ କାମୁଡ଼େ ସେ ଯାଇ ସେ ପିତ୍ତଳ ସର୍ପକୁ ଦେଖିଲେ ସେ ବଞ୍ଚିବ ବୋଲି ସଦାପ୍ରଭୁ ମଶାଙ୍କୁ କହିଥିଲେ ଏବଂ ମଶା ସଦାପ୍ରଭୁଙ୍କ କଥା ଅନୁଯାୟୀ ସେ ଗୋଟେ ପିତ୍ତଳର ସର୍ପ ନିର୍ମାଣ କରିଥିଲେ। ତେବେ ଆପଣମାନେ କହିବେ ଯେ ପ୍ରଭୁ ମଧ୍ୟ ମୂର୍ତ୍ତି ତିଆରି କରାଇଥିଲେ। ଆମ୍ଭେମାନେ ସାମାନ୍ୟ କୃଷକୁ ଏବଂ ତାଙ୍କର କାଳ୍ପନିକ ଛବିକୁ ଯଦି ଆମମାନେ ମାନୁଛୁ ତାହେଲେ କ'ଣ ଭୁଲ କରୁଅଛୁ ବୋଲି ଆପଣମାନେ କହିବେ। ତେବେ ଦେଖନ୍ତୁ ଏଇ ବାକ୍ୟକୁ ଆହୁରି ଏକ ସ୍ଥାନରେ ଲେଖାଯାଇଅଛି ଯାହାକି ସେଇ ପିତ୍ତଳର ସର୍ପକୁ ଜଣେ ଲୋକ ଭାଙ୍ଗି ଦେଇଥିଲେ। କାରଣ କୌଣସି ଖୋଦିତ ସ୍ତମ୍ଭ ପ୍ରସ୍ତର ଆକାଶର ଚିହ୍ନ ବୃକ୍ଷରେ ତିଆରି ଜିନିଷ ସୁନା ରୂପା ଏହିସବୁ କୌଣସି ବସ୍ତୁରେ ମଧ୍ୟ ପ୍ରତିମାକୁ ପୂଜା କରିପାରିବେ ନାହିଁ। ଏହା ପ୍ରଭୁଙ୍କର ନିୟମ ଅଟେ। ତ ଚାଲନ୍ତୁ ସେଇ ବାକ୍ୟଟି ଆମମାନେ ଦ୍ୱିତୀୟ ରାଜାବଳୀ 18:3-4 ଆମମାନେ ପାଠ କଲେ ଜାଣିପାରିବା। ପୁଣି ସେ ଆପଣା ପୂର୍ବପୁରୁଷ ଦାଉଦଙ୍କର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ସେ ଉଚ୍ଚସ୍ଥଳୀ ସବୁ ଦୂର କରିଦେଲେ ଓ ସ୍ତମ୍ଭ ସବୁ ଭାଙ୍ଗି ପକାଇଲେ ଓ ଆସେରା ମୂର୍ତ୍ତି କାଟି ପକାଇଲେ। ପୁଣି ମଶା ନିର୍ମିତ ପିତ୍ତଳ ସର୍ପ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ। କାରଣ ତହିଁ ଉଦ୍ଦେଶ୍ୟରେ ଇସ୍ରାଏଲ ସନ୍ତାନଗଣ ସେ ସମୟ ପର୍ଯ୍ୟନ୍ତ ଧୂପ ଜଳାଉଥିଲେ ଆଉ ସେ ତାହାର ନାମ ନହୁର ବା ପିତ୍ତଳ ଖଣ୍ଡ ରଖିଲେ। ଯେତେବେଳେ ହିଜକିୟଙ୍କ ରାଜତ୍ୱ ସମୟରେ ହିଜକିୟ ଯେତେବେଳେ ଆପଣା ପୂର୍ବପୁରୁଷ ଦାଉଦଙ୍କର ସମସ୍ତ କ୍ରିୟା ଅନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ ବା ଠିକ୍ କାର୍ଯ୍ୟ କଲେ, ସେହି ସମୟରେ ସେ କ'ଣ କଲେ? ଯେତେ ବି ଥିଲା ଉଚ୍ଚସ୍ଥଳୀ ସବୁ ଦୂର କରିଦେଲେ, ସ୍ତମ୍ଭ ସବୁ ଭାଙ୍ଗି ପକାଇଲେ, ଆସେରା ମୂର୍ତ୍ତିକୁ କାଟି ପକାଇଲେ। ପୁଣି ମଶା ଯେଉଁ ପିତ୍ତଳ ସର୍ପ ନିର୍ମାଣ କରିଥିଲେ ତାହା ମଧ୍ୟ ସେ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଇଥିଲେ। କାରଣ ସେତେବେଳେ ପର୍ଯ୍ୟନ୍ତ ଇସ୍ରାଏଲ ସନ୍ତାନଗଣ କ'ଣ କରୁଥିଲେ ନା ମଶାଙ୍କର ସେଇ ପିତ୍ତଳ ନିର୍ମିତ ସର୍ପକୁ ସେମାନେ ଧୂପ ଜଳାଉଥିଲେ। ତେବେ ଚିନ୍ତା କରନ୍ତୁ ଯେ ସଦାପ୍ରଭୁ ନିଜେ ନିର୍ମାଣ କରାଇଥିବା ସେ ପିତ୍ତଳର ସର୍ପକୁ ମଧ୍ୟ ଫେର୍ ସଦାପ୍ରଭୁ ହିଁ ହିଜକିୟଙ୍କ ଦ୍ୱାରା ତାହାକୁ ନଷ୍ଟ କରିଦେଇଥିଲେ। କାରଣ କୌଣସି ପ୍ରତିମା ନିକଟରେ ଧୂପ କିମ୍ବା ମୁଣ୍ଡିଆ ମାରିବା ଏହିସବୁ ସଦାପ୍ରଭୁଙ୍କ ଦୃଷ୍ଟିରେ ଉଚିତ କାର୍ଯ୍ୟ ନୁହେଁ। ସେଥିପାଇଁ ପ୍ରଭୁ ସେହି ସମସ୍ତ ବିଷୟକୁ ମଧ୍ୟ ସେ ଭାଙ୍ଗି ଦେଇଥିଲେ। ଦେଖନ୍ତୁ ସେ ପିତ୍ତଳ ସର୍ପ ଦ୍ୱାରା ତ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିଥିଲେ ଏବଂ ସେହି ଦ୍ୱାରା ଲୋକମାନେ ମଧ୍ୟ ଉଦ୍ଧାର ପାଇଥିଲେ। ତଥାପି ପ୍ରଭୁ ସେହି ସର୍ପଟିକୁ ଭାଙ୍ଗି ଗୁଣ୍ଡ କରିଦେବା ନିମନ୍ତେ ସେ ଆଦେଶ ଦେଇଥିଲେ। ତେବେ ଚିନ୍ତା କରନ୍ତୁ ଆପଣମାନେ ମଧ୍ୟ ଯଦି ଏଇ କୃଷଟି ମଧ୍ୟ ତ ପ୍ରଭୁଙ୍କର ହିଁ ଅଟେ, ସେଇ କୃଷରେ ହିଁ ସେ ତାଙ୍କେ ହତ ହୋଇଥିଲେ, ତାହା ରଖିବା କ'ଣ ଭୁଲ ଜିନିଷ କି ବୋଲି ଯଦି ଆପଣମାନେ ଭାବୁଛନ୍ତି ତାହେଲେ ମଧ୍ୟ ଆପଣମାନେ କ'ଣ କରୁଛନ୍ତି? ଏହା ଭୁଲ କରୁଅଛନ୍ତି। କାରଣ ପ୍ରଭୁ କୌଣସି ପ୍ରତିମା ବା କୌଣସି ନିର୍ମିତ ବସ୍ତୁକୁ ସେ ପୂଜା କରନ୍ତୁ ବୋଲି ତାଙ୍କରି ଇଚ୍ଛା ନାହିଁ। କାରଣ ସେ ହେଲେ ଆମମାନଙ୍କର ଜୀବନ୍ତ ଈଶ୍ୱର। ତାଙ୍କ ଛଡ଼ା ଆମେ ଆଉ କାହା ନିକଟରେ ମଧ୍ୟ ବିଶ୍ୱାସ କରିବା ଉଚିତ ନୁହେଁ। କାରଣ ବାଇବଲ କହେ ଜହନ 3:14-15 ଲେଖାଯାଇଅଛି, ପୁଣି ମଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଊର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେ ପ୍ରକାର ଊର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଚାହାନ୍ତି ଯେ କେବଳ ଆମ୍ଭେମାନେ ତାଙ୍କଠାରେ ବିଶ୍ୱାସ କରିବା ଏବଂ ତାଙ୍କରି ବାକ୍ୟ ଅନୁଯାୟୀ କର୍ମ କରିବା, ଏହା ହିଁ ପ୍ରଭୁ ଚାହାନ୍ତି। ସେ ନା କି କୌଣସି କୃଷ ନା କି ତାଙ୍କରି ଆନୁମାନିକ ଛବି ଏହିସବୁ ଲୋକମାନେ ଗୁରୁତ୍ୱ ଦିଅନ୍ତୁ, ଏହା ପ୍ରଭୁ ଚାହାନ୍ତି ନାହିଁ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ସେଇ କୃଷ ସେଇ ଛବି ଉପରେ ଯଦି ଆସକ୍ତ ଅଛନ୍ତି ବା ସେଇ ଜିନିଷ ଗୁଡ଼ିକୁ ଗୁରୁତ୍ୱ ଦେଉଅଛନ୍ତି ତାହେଲେ ସେଇ ସବୁ ଭୁଲ ବିଷୟଟି ଅଟେ। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମେମାନେ ଜୀବନ୍ତ ଈଶ୍ୱରଙ୍କୁ ପାଇଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଅଛୁ, ତାହେଲେ ଆମେମାନେ ଏଇ ପ୍ରତିମା ଗୁଡ଼ିକର ବା ଆମ ହସ୍ତ ନିର୍ମିତ ବସ୍ତୁ ଗୁଡ଼ିକୁ ଆମମାନେ
केबे मध्य गुरुत्व देबा नाही बा केबे मध्य सेमानकर पूजा करबा उचित नुहे। हाँ, मु मध्य केते गुड़िए फोटो एवं कृष गुड़ी को केतक वीडियो माध्यम रे बुझिबा पाई से सब को व्यवहार करिछि, किंतु सेई गुड़ी को मु ईश्वरंकर एहा ईश्वर अटंती एई सब बोली मु बुझाई नाही। तेबे मोर प्रियर भाई एवं भौणी माने एते समय पर्यंत ए भिडियोटी आपण माने देखिथिबारु आपण मानकु बहुत बहुत धन्यवाद। जदि आपण माने एई भिडियो माध्यम रे कौन से शिक्षा करिथिबे ताले दया करी कमेंट माध्यम रे निश्चय जणाइबे। प्रभु आम समस्त को आशीर्वाद करंतु। आमेन।